ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ଛକସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଠାରେ ସୁଙ୍ଗୁଡ଼ା ବିଜୁ ଜନତା ଦଳ ତରଫରୁ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଯାଇଛି। ଏଥିରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଚାଚାଲିନ ସ୍ୱାଇଁ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ନିରଞ୍ଜନ ସେନାପତି, ବଡ଼ଚଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମଧୁସୂଦନ ବଳ ଓ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଦୀପଦାନ କରାଯାଇଥିଲା। ପରେ ବିଜୁ ପଟ୍ଟନାୟକଙ୍କ ବିଷୟରେ ଗଣେଶ୍ୱର ବରାଳ କହିଥିଲେ, ଗଞ୍ଜାମ ଜିଲ୍ଲାର ଘୁମୁସର ନୂଆ ଗାଁରେ ବିଜୁବାବୁଙ୍କ ଜନ୍ମ। ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କ ପୁଅ ବିଜୁ ପଟ୍ଟନାୟକ ସେ ଥିଲେ ସମ୍ଭ୍ରାନ୍ତ ପରିବାରର। ସେ ପିତା ଓ ମାତାଙ୍କର ତୃତୀୟ ସନ୍ତାନ। କଟକର ମିଶନ ସ୍କୁଲରେ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। 1939 ମସିହାରେ ବିବାହ କରିଥିଲେ ଜ୍ଞାନଦେବୀଙ୍କୁ। ସେ ଇଂରେଜମାନଙ୍କ ସହ ଲଢ଼େଇ କରି ମୁଣ୍ଡ ଫାଟିଛି, ଦିଲ୍ଲୀର ଲାଲ କିଲ୍ଲାରେ ବନ୍ଦୀ ଜୀବନ ମଧ୍ୟ କାଟିଛନ୍ତି। 1948 ମସିହାରେ ପାକିସ୍ତାନ ଆକ୍ରମଣ ବେଳେ ସେ ବୀରତ୍ୱର ସହ ମଧ୍ୟ ଲଢ଼େଇ କରିଥିଲେ। ଇଣ୍ଡୋନେସିଆରେ ସରକାର ତାଙ୍କୁ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରିଛନ୍ତି। 1997 ମସିହା ଏପ୍ରିଲ 17 ତାରିଖରେ ବିଜୁବାବୁଙ୍କ ପରଲୋକ ଘଟିଥିଲା। ସେ ଥିଲେ ପ୍ରବାଦ ପୁରୁଷ, ଜନନେତା, ଝଡ଼ର ଇଗଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ରାଜନୈତିକ ଗୁରୁ ଥିଲେ ଜୟପ୍ରକାଶ ନାରାୟଣ। ବିଜୁ ପଟ୍ଟନାୟକଙ୍କ ମନ୍ତ୍ର ଥିଲା ସବୁବେଳେ ଲୋକମାନଙ୍କ ସହ ରହିବା, ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି କରିବା। ଓଡ଼ିଶାରେ ପ୍ରଥମେ ଶିଳ୍ପ ଓ କଳକାରଖାନା ଆରମ୍ଭ କରିଥିଲେ। ସେ ଚଣ୍ଡିଖୋଲଠାରୁ ପାରାଦୀପର ରାସ୍ତା ନିଜ ହାତରେ ନକ୍ସା ଅଙ୍କନ କରିଥିଲେ। ବଡ଼ଚଣାରେ ଯାହା ବି ହୋଇଛି ତାକୁ ବିଜୁ ପଟ୍ଟନାୟକଙ୍କ ସମୟରୁ ହୋଇଛି। ଆଜି ବିଜୁ ବାବୁଙ୍କର 26ତମ ଶ୍ରାଦ୍ଧବାର୍ଷିକ, ଯେଉଁ ଚଣ୍ଡିଖୋଲ ଛକ ତାଙ୍କର ଷଷ୍ଠା ବିଜୁ ବାବୁ ଏ ଚଣ୍ଡିଖୋଲ ଛକ ସୃଷ୍ଟି କରିଥିଲେ। ଦଇତାରୁ ପାରାଦୀପ ଯେଉଁ ରାସ୍ତା ହେଇଥିଲା ତାର ସଂଯୋଗ ସ୍ଥଳ ହେଉଛି ଚଣ୍ଡିଖୋଲ। ଚଣ୍ଡିଖୋଲ ଆଜି ଭାରତ ବର୍ଷରେ ନାଁ ହେଇଛି ବିଜୁ ବାବୁଙ୍କ ପାଇଁ। ତାହେଲେ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଆମେ ଆଜି ବହୁତ ସମ୍ମାନ ଓ ଶ୍ରଦ୍ଧାର ସହିତ ପାଳନ କଲୁ, ସମସ୍ତେ ଏକାଠି ହେଲୁ। ବଡ଼ଚଣାର ସମସ୍ତ ନେତୃମଣ୍ଡଳୀ, ବଡ଼ଚଣା ବ୍ଲକର ସମସ୍ତ କର୍ମକର୍ତ୍ତା ଆଜି ଏଠି ପହଞ୍ଚିଛନ୍ତି। ଆମର ଅଧ୍ୟକ୍ଷା, ଆମର ଜିଲ୍ଲା ପରିଷଦ ସଭ୍ୟ, ଆମର ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଆଜି ଯେଉଁ ପାଳନ କରିଛନ୍ତି ବିଜୁବାବୁଙ୍କର ଆତ୍ମାକୁ ସଦ୍ଗତି ଆମେ କାମନା କରୁଛୁ। ପ୍ରଭୁ ବିଜୁବାବୁଙ୍କର ଯେଉଁ ଶସା ଦିଅନ୍ତୁ, ଓଡ଼ିଶା ଆହୁରି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଗକୁ ନିଅନ୍ତୁ, ଆମେ ଏତିକି ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥ ନିକଟରେ। ସେ ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ସ୍ୱର୍ଗତ ବିଜୁ ବାବୁଙ୍କ ଗାଁରେ ନାମ ସାରା ଓଡ଼ିଶା ନୁହଁ, ସାରା ଭାରତ ନୁହଁ, ସାରା ପୃଥିବୀର ଗାଁ ପରିଚିତ। ସେ ଆମର ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକ ଆଜି ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ବଡ଼ଚା ବିଜୁ ଜନତା ଦଳ ତରଫରୁ ଚଣ୍ଡିଖୋଲ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିରେ ଫୁଲ ଅର୍ପଣ କଲୁ ଏବଂ ମେଡ଼ିକାଲରେ ମଧ୍ୟ ଆଜି ରୋଗୀମାନଙ୍କୁ ଆମର ଯେଉଁ ଫଳ ବିତରଣ କରିବୁ। ବାସ୍ତବରେ ବିଜୁ ବାବୁଙ୍କର ଯେଉଁ ପରିଚୟ, ଚଣ୍ଡିଖୋଲ ପାଇଁ ଯେଉଁ ପରିଚୟ ଥିଲା, ବଡ଼ଚଣା ପାଇଁ ଯେଉଁ ପରିଚୟ ଥିଲା, ତାହାର ଅତୁଳନୀୟ। ଏ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଚଣ୍ଡିଖୋଲଠାରେ କହିହେବନି, ଯାହାର ଆଜି ଚଣ୍ଡିଖୋଲ ନାମିତ ବିଜୁବାବୁଙ୍କ ନାଁ, ବିଜୁବାବୁ ଚଣ୍ଡିଖୋଲ ଘୋଷଣା ହୋଇଥିଲା। ବିଜୁବାବୁ ମଧ୍ୟ ଦଇତାରୁ ପାରାଦୀପ ପର୍ଯ୍ୟନ୍ତ ଆଜି ଯାହା ନାଁ ଖୋଲିଛି, ସାରା ଓଡ଼ିଶା ନୁହେଁ, ସାରା ପୃଥିବୀରୁ ଚଣ୍ଡିଖୋଲକୁ ଜାଣିଛନ୍ତି। କାରଣ ଯେତେବେଳେ ଆସନ୍ତି ଚଣ୍ଡିଖୋଲ ଗୋଟେ ଯୁଗ ଏମିତି ଯେ ପାରାଦୀପ ଯେଉଁମାନେ ଆସନ୍ତି ବିଦେଶରୁ ବଣିଜ କରିବା ପାଇଁ, ସେ ଚଣ୍ଡିଖୋଲରେ ଯାଆନ୍ତି। ଆଜି ବିଜୁବାବୁଙ୍କ ନାମରେ ଆମେ ନାମ ତିଆରି ହୋଇଥିଲା। ବିଜୁବାବୁଙ୍କ ନାଁରେ ଆଜି ନବୀନ ପଟ୍ଟନାୟକ ଆମର 5ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ବଡ଼ଚଣା ମାନ୍ୟବର ବିଧାୟକ ସହକାର ହୋଇଛନ୍ତି, ଏଠି ବିଧାୟକ ବିଜୁବାବୁ ସମର୍ଥରେ ନବୀନ ବାବୁ ସମର୍ଥ ଅଛନ୍ତି। ଏଠି ଆମ ବିଜୁବାବୁ ନବୀନ ଆମେ ତାଙ୍କ ଶ୍ରାଦ୍ଧବାର୍ଷିକ ପାଳନ କରୁଛୁ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 26ତମ ଶ୍ରାଦ୍ଧ ଦିବସ। ଏହି ଶ୍ରାଦ୍ଧ ଦିବସକୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ମାନ୍ୟବର ବିଧାୟକ ଅମର ପ୍ରସାଦ ସତ୍ୟଙ୍କ ନେତୃତ୍ୱରେ ଆଜି ପ୍ରଥମେ ଚଣ୍ଡିଖୋଲ ଛକଠାରେ ଯାହାଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାଯାଇଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚଣ୍ଡିଖୋଲ ପ୍ରତି ଆମ ବଡ଼ଚଣା ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା, ଆଜି ପ୍ରଥମେ ଚଣ୍ଡିଖୋଲରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠି 2ଟି ପ୍ରତିମୂର୍ତ୍ତି ସେଠି ପୁଷ୍ପମାଲ୍ୟ ଅର୍ପଣ କରିଛୁ। ତାପରେ ଆମର ଦଳୀୟ କାର୍ଯ୍ୟାଳୟ ଚଣ୍ଡିଖୋଲଠାରେ ମଧ୍ୟ ସେଠି ପୁଷ୍ପମାଲ୍ୟ ଅର୍ପଣ କରିଛୁ। ସର୍ବଶେଷରେ ଆଜି ବଡ଼ଚଣା ହସ୍ପିଟାଲରେ ମୋତେ ଫଳ ବଣ୍ଟନ କରାଯାଇଛି। ଆମ ସମସ୍ତ ଜନପ୍ରତିନିଧିମାନେ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ଦଳ ଜିଲ୍ଲା ପରିଷଦ ଅଛନ୍ତି, ଦଳ ସଭାପତି ଅରବିନ୍ଦ ସାମଲ ଅଛନ୍ତି, ଆମର ସରପଞ୍ଚ ପଞ୍ଚାୟତର ଅଛନ୍ତି ବଡ଼ଚଣା, ଆଉ ସମିତି ବି ଅଛନ୍ତି ଉପସ୍ଥିତ। ଦଳର ସମସ୍ତ ଯୁବ ଛାତ୍ର ମହିଳା ସମସ୍ତେ ଆଜି ଉପସ୍ଥିତ ରହି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସକୁ ଆଡ଼ମ୍ବର ସହିତ ପାଳନ କରାଯାଉଛି। କାହିଁକିନା ବିଜୁ ପଟ୍ଟନାୟକଙ୍କର ଅବଦାନ ବଡ଼ଚଣା ପ୍ରତି ଯାହା ଅଛି ତାକୁ, ସେ କଥାକୁ ମନେ ପକାଇବା ପାଇଁ, ସେ କଥାକୁ ଉଜ୍ଜୀବିତ ରଖିବା ପାଇଁ ଆଜି ବଡ଼ଚଣା ଅଞ୍ଚଳ ଚଳଚଞ୍ଚଳ ହୋଇଛି। ଆଜି ଶ୍ରାଦ୍ଧ ଦିବସକୁ ଆଜି ଗାଁରୁ ଆଜି ନିର୍ବାଚନ ମଣ୍ଡଳୀ ସ୍ତର ନିର୍ବାଚନ ଆଜି ଯେହେତୁ ଯାଜପୁର
ଆମର ଯାଜପୁର ଜିଲ୍ଲା ରାଜ୍ୟରେ ଶ୍ରେଷ୍ଠ ଜିଲ୍ଲା ଭାବରେ ପରିଚିତ ଅଛି। ଯାଜପୁର ଜିଲ୍ଲା ତରଫରୁ ଆମେ ବିଜୁ ଜନତା ଦଳ ତରଫରୁ ଗତବର୍ଷ ବିଜୁ ପଟ୍ଟନାୟକଙ୍କର ଶାରଦ ଦିବସକୁ ପାଳନ ସବୁ ଅବଲମ୍ବନ କରିଛନ୍ତି। ଗାଁ ଗହଳିରେ ସମସ୍ତେ ବିଜୁ ପଟ୍ଟନାୟକ ଶାରଦ ଦିବସ ପାଳନ କରୁଛନ୍ତି। ବିଶେଷ କରି ବଡ଼ଚଣାରୁ ନରହରି ବିହାରୀ, ପ୍ରୟାସ ନ୍ୟୁଜ୍।